ନମସ୍କାର, ମୁଁ ସୁବ୍ରତ କୁମାର, ଆପଣ ସବୁଜିବା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣ ଜାଣିଛନ୍ତି କାଲି ହେଉଛି ଓଷା, ଆଜି ହେଲା 25 ତାରିଖ। ଦେଖନ୍ତୁ, ଆମର କିଛି ପିଲା ଆସି ଏଠି ସଜାସଜି କରୁଛନ୍ତି। ସବୁ ବର୍ଷ ଏଠାରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଆଉ ଇଏ ହେଉଛି ଆଜିର ଝଲକ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସୁଦ୍ଧା କିଛି ସଜାସଜି ହୋଇନାହିଁ, କେବଳ ଗୋଟେ ଗୋଟେ କ'ଣ ପତ୍ରିକା ମରା ହେଇଛି, ପାଖାପାଖି ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଯିବ। ବର୍ତ୍ତମାନ ଆମେ ରାଜନ ଅଛୁ। ବର୍ତ୍ତମାନ ପାଇଁ ସାର୍ କ'ଣ ଆଣିବା ପିଲା? ବର୍ତ୍ତମାନ ଡାଉଟ୍ରେ ଗଣେଶ କି ସରସ୍ୱତୀ କ'ଣ ଆର ପିଲା? ସରସ୍ୱତୀ ଠାକୁର ଆସିବେ, ବର୍ତ୍ତମାନ ଯିବା ଚୟନ କରିବା। ଇଏ ହେଉଛି ଆମର ଅପୂର୍ବ, ଯିଏକି ବହୁତ ସହଯୋଗ ମୋତେ ହେଲ୍ପ କରନ୍ତି। ବର୍ତ୍ତମାନ ପାଇଁ ହାୱା ବୋଧ ବର୍ତ୍ତମାନ ପାଇଁ କମ୍ ଅଛି ନା କ'ଣ? 40 ହାୱା ଅଛି। ହଉ ହଉ, ଠିକ୍ ଅଛି, ଆଉ ଟିକେ ଭଲକି ଦେଇଦିଅ। ହଉ, ଧଳା ରଙ୍ଗ ନାଇଁ ଧଳା, ଏଇଟା ସିଲେକ୍ସନ ଆମର ହେଲା, ପୁରା ଫାଇନାଲ ଏଇଟା ହେଲା ଆମର। ଏଇଟା ମୁଁ ବୁଲେଇ ରଖୁଛି, ନେଇଯାଅ, ମୁଁ ଭାଇ ରଖିପାରିବି ନା ଖୋଲା କଥା। ପଇସା ପର୍ବ ଦୁଇ ଦିନ ବର୍ତ୍ତମାନ ପାଇଁ ଆମର ମୂର୍ତ୍ତି କାମ ଶେଷ ହେଲା ନାଇଁ କି? ବର୍ତ୍ତମାନ ଆଉ ଅନ୍ୟାନ୍ୟ ଜିନିଷ ଆଣିବା, ଆଉ ବର୍ତ୍ତମାନ ମୂର୍ତ୍ତି କାମ ଶେଷ ହେଲା, ଯାହା ବଢିଆ ସିଲେକ୍ସନଟା ହେଲା ଆମର। ଆଉ ଯିବା ଏବେ ମୂର୍ତ୍ତି କିଣା ଆମର ସରିଗଲା, ବର୍ତ୍ତମାନ ପାଇଁ 800 ଟଙ୍କାର ମୂର୍ତ୍ତି କିଣା ସରିଲା। ବର୍ତ୍ତମାନ ଯିବା ମାର୍କେଟିଂ କରିବା ପାଇଁ ଯିବା ନା କ'ଣ? ଅନ୍ୟାନ୍ୟ ଜିନିଷ ଆସିବ।